ଶାଢ଼ୀ କଲର୍ଟା ଭଲ ଲାଗୁଛି। ତାମାନେ ଆଜି ଲକି ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛନ୍ତି ତ ଭାରି ଖୁସି ଅଛନ୍ତି। ତା କାହିଁକି ଯାଉଛନ୍ତି ସରପ୍ରାଇଜ୍ ଅଛି। କ'ଣ ବାହାରିକି ଆସି ପୁଣି ଏଠି କ'ଣ ପୁଣି ବାହାରିଲାଣି? ଭଲ ଲାଗୁଛି ଏଟା ଆମେ ଯାଉଛୁ ଟିକେ ଗୋଟେ ବୁଲିବା ହନିମୁନ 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 ଯାଉଛୁ ହନିମୁନ କ'ଣ ମାନେ ତମେ ଦି ଜଣ ହିଁ ବାହାରିଛ ଯିବ ବୁଲିବା ଯିବ ତମେ କ'ଣ ସୁନ୍ଦର ନୁହଁ ମାଲ ପଳଉଛନ୍ତି ତମର କେତେ ସମୟ ଲାଗିବ ମୋତେ କହିଲ ଟିକେ ତାମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଦେଖନ୍ତୁ ସକାଳ 7 ବାଜିନି ଦେଖନ୍ତୁ ମ୍ୟାଡ଼ାମଙ୍କର କ'ଣ ଚାଲିଛି ମାନେ ମୁଁ ତ ଦେଖିଲିଣି ମୋତେ ତମେ ରାତି 4-5 ଉଠିଗଲେ ଡ୍ରେସିଂ ମିଟିଂ ହଉଛ କ'ଣ ନାଇଁ ତ ଦେଖିବା ମୁଁ 15 ମିନିଟ୍ ଶାଢ଼ୀ କଲର୍ଟା ଭଲ ଲାଗୁଛି। ତାମାନେ ଆଜି ଲକି ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛନ୍ତି ତ ଭାରି ଖୁସି ଅଛନ୍ତି। ତା କାହିଁକି ଯାଉଛନ୍ତି ସରପ୍ରାଇଜ୍ ଅଛି। ଆଉ ଆଜି 2-3 ପ୍ରୋଗ୍ରାମ୍ ଅଛି, ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ଆଉ ତାଙ୍କ ୱାଇଫ୍ଙ୍କର 7 ମନ୍ଥ ଯେଉଁ ହେବା ହେଲାଣି ତ ତାଙ୍କ ପାଇଁ ନିଅନ୍ତି ଯେଉଁ କ'ଣ ସାଙ୍ଗମାନେ ଅଛି ଯେଉଁ ଆମର ଇଏ ଅନୁସାରେ ଖାଇବା ପିଇବାକୁ ଯେଉଁ ଦିଅନ୍ତି ଯାଇ ନେଇକି ସେଇଟା ଏବେ ଯିବୁ ଆପଣମାନେ ବି ଦେଖିବେ। ଯେ ତମେ ଏତେ ଲେଟ୍ କ'ଣ ଚାଲ ଜଲ୍ଦି ଚାଲ ଏଇଟା ବାବା ରାଗିବେଣି ବାବା ଗାଡ଼ି ଷ୍ଟାର୍ଟ ମିଳିଣି ବା ଚାଲ ଭାଉଜ କ'ଣ ବାହାରୁଥିବେ ଦେଖିବା ସମୁଦ୍ର ସାମାନ ଯାଉଛୁ ଆମେ ବାବା ବୋଉ ମୁଁ ଭାଉଜ ଆଉ ପିଲା 3 ଆଉ ଲକି ଆଉ ମୋ ଦେହ ଭଲ ନାହିଁ ମୁଁ ଜବରଦସ୍ତ ନେଉଛନ୍ତି ମୋ ଚାଲ ଆଉ ବହି ପୁରା ଗୁଣ ଏପର୍ଯ୍ୟନ୍ତ ବାହାନ ବଢ଼ିଆ ଲାଗୁଛି ସେଟା ଏତେ ଲେଟ୍ ଯେ ଆଉ କ'ଣ ଏଠି 7-8 ବାଜିଲାଣି 1.5 ଘଣ୍ଟା ଆଣି ବାହାରୁଛ ବାହାରେ ପୁଣି ପିଲାମାନଙ୍କୁ ବାହାର କରିବୁ 2-2 ପିଲା ପୁଣି ନିଜେ ବାହାରିବୁ ପୁଣି ଆହୁରି କେତେ ଆଜି କୁଆଡେ କୁଆଡେ ପ୍ରୋଗ୍ରାମ ସବୁ ଅଛି କୁଆଡେ କ'ଣ ତମ ଶ୍ୱଶୁର ଘରକୁ ଯିବୁ ତାହେଲେ ସମସ୍ତେ ବାହାରି ପିଲାଣି ଯାଏ ମୁଁ ବାହାରି ପଡ଼େ ଆଉ ଏଇଟା ବିବୁ ପାଇଁ ମଗେଇଥିଲି ମୁଁ ପିନ୍ଧୁଛି ଗାଡି ଆଇଲା ବୁଲି ଯିବା ବୁଲି ଯିବା ହଉ ବାହାରେ ବାହାରେ କ'ଣ ବାହାରିକି ଆସି ପୁଣି ଏଠି କ'ଣ ପୁଣି ବାହାରିଲାଣି ଭଲ ଲାଗୁଛି ଏଟା ବ୍ଲାଉଜ ପିସ୍ ଗୁଡା ଟାଇଟ୍ ହଉଛି ବା ମାନେ ମାନେ ମୁଁ ଧଡ଼ିକି ଟାଇଟ୍ ହଉଛି ଯଦି ମୁଁ ମୋଟା ହେଇଥିଲି ତ ବାହି ନଥାନ୍ତା ମେହେନ୍ଦି ଭାଉଜଙ୍କର ରେଡ୍ ବ୍ଲାକ୍ ଅରେଞ୍ଜ ବ୍ଲାକ୍ ତାପରେ ଅଙ୍କ ଘରୁ ପୁଣି ଚୁଡ଼ି ବକ୍ସ ଗୋଟେ କାଢିକି ପୁଣି ସେମାନେ ଗାଡି ଷ୍ଟାର୍ଟ ହେଲାଣି ସେ ଚୁଡ଼ି ବକ୍ସ କାଢିକି ପୁଣି ସଜା ଦେଲାଣି ଜଲ୍ଦି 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 ବାନ୍ତି ମେଡିସିନ ଖାଇଛ ଟି ନହେଲେ ପୁଣି ବାନ୍ତି କରିବ
ମ୍ୟାଚିଂ ହବ ପୁରା ଜଲ୍ଦି ବାହାର ଜଲ୍ଦି ବାହାର ଭାଉଜ ଯାଉଛରି ଯାଉଛି ଯାଉଛରି ବର୍ଷେ ପରେ ଆସିବି ବର୍ଷେ ପରେ ଆସିବି ବର୍ଷେ ପରେ ଆସିବି ଆଉ ବର୍ଷେ ପରେ ଆସିବି ଏ ଗୋଟେ ଚେନ୍ ପିନ୍ଧିଛି ପୁଣି ଆଉ ଗୋଟେ ଚେନ୍ କ'ଣ କ'ଣ ମାନେ ତମେ ଦୁଇ ଜଣ ହିଁ ବାହାରିଛ ଯିବ ବୁଲିବାକୁ ଯିବ ତମେ କ'ଣ ସୁନ୍ଦର ନୁହଁ ଦିଜା ହେଇଛ ୱାର୍ଲ୍ଡରେ ଦିଜା ଆଉ କି ନାହାନ୍ତି ବୋଧେ ଆରେ ତମେ ଲକ୍ଷ୍ମୀ ବେଳା କରୁଛ ଆସିବୁ ବା ଆମେ ଯାଉଛୁ ଟିକେ ଗୋଟେ ବୁଲିବା ହନିମୁନ୍ ହନିମୁନ୍ ଯାଉଛୁ ହନିମୁନ୍ କହିଲୁ ହନିମୁନ୍ ଯାଉଛୁ ସନ୍ଧ୍ୟା ପଳେଇ ଆସିବୁ ନାଇଁ ଲକି ଘରକୁ ଯାଉଛି ପଳେଇ ଆସିବୁ ହେଲା ଯାଉଛି ତେଲ କରିଦେ ଯାଉଛୁ ଆସି ଯାଇଛି ଚାରିଟା ଭିତରେ ପଳେଇ ଆସିବି ଜୟ ଶ୍ରୀ ରାମ ଜୟ ଜଗନ୍ନାଥ ଚାଲ ଦେଖା ହବ ପୁଣି ଭୁବନେଶ୍ୱରରେ ସମସ୍ତେ ଟାଟା କରିବୁ ଝିଅ ଟାଟା କରୁଛି ଟାଟା ଆବାଜ।